ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ 10 ମାସର ଶିଶୁ ନିଜେ ମରି ମଧ୍ୟ ପାଞ୍ଚ ଜଣଙ୍କର ଜୀବନ ବଞ୍ଚାଇ ସବୁଦିନ ପାଇଁ ଅମର ହୋଇଗଲେ। ହଁ ଆଜ୍ଞା, ମୁଁ ସେଇ କେରଳର ଅରୁଣ ଆବ୍ରାମ ସେରିନଦ ଅଞ୍ଜନାଙ୍କ ଝିଅ ଏଲିନ୍ ସରେନଙ୍କ ବିଷୟରେ କହୁଅଛି। ଏଲିନ୍ ସରେନ, ଯିଏକି ଦୁନିଆର ସବୁଠୁ କମ୍ ବୟସର ଅଙ୍ଗଦାତା ଭାବେ ପାଲଟିଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନରଙ୍କ ସହ ଶେଷ ବିଦାୟ ଦିଆଯାଇଛି। ଏଲିନ୍ ଫେବୃଆରୀ 5 ତାରିଖ ଦିନ ତାଙ୍କ ଅଜାଇଙ୍କ ସହ ଗାଡ଼ିରେ ଯିବା ସମୟରେ ଏକ ଦ୍ରୁତଗାମୀ ଗାଡ଼ି ସହ ତାଙ୍କର ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଏଲିନ୍ ସରେନ ଗୁରୁତର ଭାବେ ଆଘାତ ପାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବହୁ ଚେଷ୍ଟା କଲା ପରେ ଡାକ୍ତରମାନେ ଫେବୃଆରୀ 12 ତାରିଖ ଦିନ ତାଙ୍କୁ ବ୍ରେନ୍ ଡେଡ୍ ଭାବେ ଘୋଷଣା କରିଥିଲେ। ଏହି ଦୁଃଖଦ ସମୟରେ ତାଙ୍କର ପିତାମାତା ଏମିତି ଏକ ବଡ଼ ନିଷ୍ପତ୍ତି ନେଲେ, ଯାହାକୁ ଜାଣିଲେ ଆପଣମାନେ ଚକିତ ହେବେ। ନିଷ୍ପତ୍ତିଟି ହେଉଛି ଶିଶୁଟିର ଅଙ୍ଗଦାନ। ଏହାଦ୍ୱାରା ପାଞ୍ଚ ଜଣଙ୍କର ଜୀବନ ବଞ୍ଚିଥିଲା ସତ, କିନ୍ତୁ ଏଲିନ୍ ସରେନ ସବୁଦିନ ପାଇଁ ଅମର ହୋଇଗଲେ। 10 ମାସର ଏହି ଶିଶୁ ଝିଅ ଏଲିନ୍ ସରେନକୁ ମୋର ଅନ୍ତରର ସଲାମ।